ତାଳଚେର ରୁ କିଏ ପାଇବ ବିଜେଡି ଟିକେଟ? କାହାକୁ ଭରସା କରିବେ ବିଜେଡି ସୁପ୍ରିମୋ? ବିଧାୟକ ବ୍ରଜ ପ୍ରଧାନ ପୁଣି ଥରେ ଶଙ୍ଖ ଦଳ ମୈଦାନକୁ ଓହ୍ଲାଇବାର ରିସ୍କ ନେବେ ନା ନାହିଁ? ବ୍ରଜ ପୂର୍ବ ପାଳିରେ ତ କେଳେଙ୍କାରୀ ମାମଲାରେ ଛନ୍ଦି ହୋଇଥିଲେ, ହେଲେ ଏଥର ଇଡିରେ ହାଜରା ପକାଇଛନ୍ତି। ଖଣି ସମ୍ପର୍କିତ ମାମଲାରେ ପଚରାଉଚରା ପାଇଁ ଇଡି ଅଫିସରେ ହାଜର ହୋଇଥିଲେ ବ୍ରଜ ପ୍ରଧାନ। ଖଣି କାରବାରରେ ତାଙ୍କ ସମ୍ପୃକ୍ତିକୁ ନେଇ ଇଡିରେ ହାଜର ହୋଇ ପକ୍ଷ ରଖିଥିଲେ। ପ୍ରଥମ ଥର ଜେରା ବେଳେ ବ୍ରଜ ପ୍ରଧାନ ଆବଶ୍ୟକ କାଗଜପତ୍ର ଦାଖଲ କରିପାରି ନଥିବା ସୂଚନା ମିଳିଥିଲା। ଏପରିକି ଅର୍ଚ୍ଚନା ନାଗ ମାମଲାରେ ତାଙ୍କର ସମ୍ପୃକ୍ତି ଥିବା କଥା ଗୋଟିଏ ସମୟରେ ଚର୍ଚ୍ଚାର ହଟ୍ ଟପିକ୍ ପାଲଟିଥିଲା। ତେଣୁ ତାଙ୍କ ଉପରେ ବିଜେଡି ସୁପ୍ରିମୋ ଆଉ ଥରେ ଭରସା କରିବେ ନା ନାହିଁ, ତାହା ହିଁ ବଡ଼ ପ୍ରଶ୍ନ। ସେମିତି ହେଲେ ତାଳଚେର ମ୍ୟୁନିସିପାଲିଟି ଚେୟାରମ୍ୟାନ ପବିତ୍ର ଭୁତିଆଙ୍କୁ ମିଳିପାରେ ସୁଯୋଗ। ବିଜେଡି ଦଳ ଟିକେ ଆଗୁଆ ଅଛି ସବୁ କ୍ଷେତ୍ରରେ, ଦେଖିଲା ବେଳକୁ ଏଠି ବାପୁ ଭାଇଙ୍କର ଟିକେ ଅଧିକା ଦବଦବା ରହୁଛି ଏବଂ ସେ ପ୍ରାୟ ଭଲ ମନ୍ଦ ସୁଖ ଦୁଃଖ ସବୁଥିରେ ଟିକେ ସାମିଲ ହେଉଛନ୍ତି। ଅଧିକ ଟିକେ ଲୋକଙ୍କ ସହିତ ତାଙ୍କର ସମ୍ପର୍କଟା ଅଧିକ ଅଛି। ସେପଟେ ବିଜେପି ପାଇଁ କିନ୍ତୁ ରାସ୍ତା କ୍ଲିୟର। ଦଳ ପୁଣି ଥରେ ଭେଟେରାନ କାଳନ୍ଦୀ ସାମଲଙ୍କୁ ତାଳଚେରରୁ ପ୍ରାର୍ଥୀ କରିପାରେ। କାଳନ୍ଦୀ ମଧ୍ୟ ସଂଗଠନ ସଜାଡ଼ି ବେଶ ଦମଖମରେ ତାଳଚେରରେ ଜନସେବାରେ ଲାଗିଛନ୍ତି। ବିଶେଷ କରି ବିଜେଡିର ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା କେମିତି ସମାଜର ଶେଷ ସୋପାନରେ ଥିବା ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ରୀତିମତ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଏଥର ତାଙ୍କୁ ଟିକେଟ୍ ମିଳିଲେ ସେ ମଧ୍ୟ କମାଲ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଏ ଅଞ୍ଚଳରେ ଉତ୍ସାହ ଦେଖାଦେଇଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପ୍ରସ୍ତୁତିରେ ଲାଗିଛନ୍ତି। ବିଶେଷ ଭାବରେ ନରେନ୍ଦ୍ର ମୋଦିଙ୍କ ସରକାରରେ ସାରା ଭାରତର ଯେଉଁ ବିକାଶ ହେଉଛି ଏବଂ ଓଡ଼ିଶା ପାଇଁ ଓଡ଼ିଶାକୁ ଫୋକସରେ ରଖିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପ୍ରଚୁର ଟଙ୍କା ଓଡ଼ିଶା ପାଇଁ ଆସୁଛି, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ବିକାଶ ହେଉଛି। ମୋଦିଙ୍କର ଗରିବ କଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ମୋଦିଙ୍କର ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଅଞ୍ଚଳରେ ପ୍ରଭାବ ପକାଇବ। ସେପଟେ କଂଗ୍ରେସର 2019ର ବିଧାୟକ ପ୍ରାର୍ଥୀ ସୁରେଶ ଚନ୍ଦ୍ର ବେହେରାଙ୍କୁ ନିର୍ବାଚନ ମଣ୍ଡଳୀରେ ଆଉ ଦେଖିବାକୁ ମିଳୁନି। ତେଣୁ 2014ରେ ତାଳଚେରରୁ ପ୍ରାର୍ଥୀ ହୋଇଥିବା ତଥା 2019ରେ କଂଗ୍ରେସ ଟିକେଟରୁ ଛେଣ୍ଡିପଦା ଆସନରେ ଲଢ଼ିଥିବା ସସ୍ମିତା ବେହେରା ଏଥର ତାଳଚେର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ସସ୍ମିତାଙ୍କ ବ୍ୟତୀତ କଂଗ୍ରେସରେ 8ରୁ ଅଧିକ ନେତା ଏବେ ଟିକେଟ ଆଶାୟୀ, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ଦିଗମ୍ବର ନାୟକ, ଅନ୍ୟପଟେ ଆପ୍ରୁ ରଞ୍ଜିତ କୁମାର ମହାପାତ୍ର ପ୍ରତିଦ୍ୱନ୍ଦ୍ୱିତା କରିବାର ସମ୍ଭାବନା ବି ରହିଛି। ଆମେ ଚାହୁଁଛୁ ଏଥର ଗୋଟେ ଏମିତି ଫାଇଟ୍ ଦେବୁ ଯାହାଦ୍ୱାରା କି ସଂଗଠନ ଏବଂ ସାଧାରଣ କର୍ମୀ ଜାଣିବେ ଯେ ନାହିଁ କଂଗ୍ରେସ ଲଢ଼ିବାକୁ ପ୍ରସ୍ତୁତ ହେଲାଣି ଏବଂ ଲଢ଼ୁଛି। କଂଗ୍ରେସ ଠିକ୍ ଅଛି, କିନ୍ତୁ କଂଗ୍ରେସର ସାଂଗଠନିକ ପରିସ୍ଥିତି ବର୍ତ୍ତମାନ ଅସଜଡ଼ା ହୋଇକରି ପଡ଼ିଛି। କାହିଁକି ନା କଂଗ୍ରେସ ବିଜେପି ବିଜେଡ଼ି ସେମାନଙ୍କର ସଂଗଠନରେ ଯେଭଳି ଭାବରେ ଅର୍ଥବଳ ପ୍ରୟୋଗ କରୁଛନ୍ତି ତାହା କଂଗ୍ରେସ ଦଳ କରିପାରୁନାହିଁ, ଯାହାଫଳରେ ସଂଗଠନ ଟିକେ ଦୁର୍ବଳ ଅବସ୍ଥାରେ ଅଛି। କିନ୍ତୁ ଲୋକଙ୍କ ମନ ଭିତରେ ବର୍ତ୍ତମାନ ପରିବର୍ତ୍ତନର ଅବହାୱା ସୃଷ୍ଟି ହୋଇଥିବା ଦୃଷ୍ଟିରୁ କଂଗ୍ରେସ ସଂଗଠନ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଆମ ଆଦମୀ ପାର୍ଟି ଅଛି, ଏହି ସମସ୍ୟାକୁ ନେଇକିନି ଆମେ ଯିବୁ ଜନସାଧାରଣଙ୍କ ପାଖକୁ। ତାଳଚେରର ଯେଉଁ ମୌଳିକ ସୁବିଧା ଅଛି ତାକୁ କିପରି ସମାଧାନ କରାଯାଇପାରିବ ତାକୁ ଆମେ ଲାଗିବୁ। ବିଗତ ଦିନମାନଙ୍କରେ ତାଳଚେରରେ ବିଜେଡି ବିଜେପି ମଧ୍ୟରେ ହିଁ ହୋଇଛି ମୁକାବିଲା। ଏଥର ମଧ୍ୟ ଉଭୟ ଦଳ ମଧ୍ୟରେ ଜୋରସୋରରେ ଲଢ଼େଇ ହେବାକୁ ଥିବାବେଳେ କିଏ ବାଜି ମାରିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ତାଳଚେରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।